हरिराजपुर विश्व प्रसिद्ध मेलन ये बढ़िया जेजे जेजेमा पहुँचू हांडी भंगा जात मटी हांडी किना जाए मटी हांडी रोषे हम से हांडीटा भंगा जाए मुझे आमर महालक्ष्मी युवक संघ तरफ ये गोटे आमर गोटे भोजी आयोजन होती निज अबीर पकेलु आम कौन पकेबू धाड़ी धाड़ी एत लोक जाम मनु कौन फगु कोड ऊपर होची काने नाकरे पसे ये जेता जे पीबो जेते मद जे पीबो से 2 जण देबे तेनु आज मद पीकी घोड़ा हबो सुखुआ डालमा भजा जुंगुड़ी डालमा आ सालट तांगे समस्त फ्री दिया जिवो रफड़ क्लासिक नहीं गाड़ी जड़े नौ ना हाबुड़ी साइड सादा प्लेट रेडी रोसिया किए भाई रोसिया हाँ ठेका फेका यू रोसे न आरंभ न हो कि ठेका बेटा होती ना यही तो 4-5 किलोमीटर कष्ट करदेव कष्ट करा समस्त आसी एकाठी हवा गाड़ी स्टार्ट कराला सेटा बढ़िया मजा धरी बस डालमा गली पड़ो ना रेडी चल समस्त हरिराजपुर देखा ये बढ़िया बढ़िया ये छाई रितु दा अच्छी जगह रहीगले कौन भात आउ डालमा नंगा चुंगुड़ी भात चुंगुड़ी डालमा आमर सभापति गणेश चंद्र पड़िया संपादक तापस रंजन स्वाई कहते जी जेता आज पीब जेते मद जी पीब से 2 जण देवे तेणु आज मद पीकी घोड़ा हब चुली लागला रेडी है कि ब्रो चुली रेडी बसु ना गरम हो सेमती अजाड़ी दिवा पनिकी आनिक आइलानी पनिकी से माइन को माइकवा सौदा रेडी रोसे खाली स्टार्ट हम भाइसटा केमती अच्छी पूरा मेलन मेलन फिल दब आम सब बाहर करूँ एथरक मेलन भितर गलु पूरा सेपटे पूरा मेलन चलती आम एपटे भोजी होती सी आलू किले आई
କ'ଣ ଆଉ ଆଳୁ ଛୋଟ ଏଡି ଗିଡି କାଟୁଛ ଆଳୁ ଚାନ୍ଦଲ ଅଛି ହଁ ଚାରଟା ପୁରା ମସ୍ତ ହେଇଛି ନା ଏତିକି ପିଲା ଆଉ ସବୁ ପିଲା କୁଆଡେ ଗଲେ 400 ଟଙ୍କା ଦେଲାଣି 400 ଦେଲା 200 ରଖା 200 ଅନ୍ନ ବୋକ ପ୍ରେସିଡେଣ୍ଟ ଦେଇଦେଲ କାଟିବାକୁ ବର୍ତ୍ତମାନ ଆମେ ପରିବା କଟା ଲାଗିଛୁ ଆଉ ପ୍ରେସିଡେଣ୍ଟକୁ ପରିବା ଦାୟିତ୍ୱ ଦେଇକି କୁକୁଡ଼ି ବଛା ପରିବା କଟା ଏସବୁ କାର୍ଯ୍ୟକ୍ରମ ଚାଲିଛି ମେଳନରେ ଆମର ମହାଲକ୍ଷ୍ମୀ ଯୁବ ସଂଘର ବର୍ତ୍ତମାନ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି ହରାଜପୁର ମେଳନରେ ଶୁଖୁଆ ଡାଲମା ଭଜା ଚୁଙ୍ଗୁଡ଼ି ଡାଲମା ଆଉ ସାଲଟ ତାଙ୍କର ସମସ୍ତେ ଫ୍ରି ଦିଆଯିବ ରଫଡ଼ କ୍ଲାସିକ୍ ଫଗୁ ପକେଇ ଆଇଲ କିଛି ନାହିଁ ଠିକ ଅଛି ସେଟା ପିଲାଟା ବଇଥିଲା ଧୂଆଁଟା ତାରି ଆଡ଼ିକି ଦେଲ ଆଉ ସେ ରହିବ ନିଷେଧ କରାଇଛି ଏଇଟା ଧୂମ୍ରପାନଟା ପଞ୍ଚୁଦଳ ହରିରାଜପୁର ମେଳନ ଆଉ ଏଠି ବହୁତ ଜାଗାରୁ ବହୁତ ଅନ୍ୟାନ୍ୟ ଅଞ୍ଚଳ ଲୋକ ଆସନ୍ତି ଆମର ମହାଲକ୍ଷ୍ମୀ ଯୁବକ ସଂଘ ତରଫରୁ ଏଠି ଗୋଟେ ଆମର ଗୋଟେ ଭୋଜିର ଆୟୋଜନ ହେଉଛି ଏଠି ଆମର ସଭ୍ୟମାନେ 30-40 ଜଣ ସଭ୍ୟ ଏଠି ମିଶିକି ଆମେ ଭୋଜି କରୁଛୁ ଯାହା ହଉ ବହୁତ ଖୁସି ଲାଗୁଛି ବହୁତ ଆନନ୍ଦ ବି ଲାଗୁଛି ଆଜି ଏଇ ହରିରାଜପୁର ବିଶ୍ୱ ପ୍ରସିଦ୍ଧ ମେଳନ ହଜାର ହଜାର ଲୋକ ଏଠି ରୁଣ୍ଡ ହୋଇଛନ୍ତି ଆଖାପାଖ ଭୁବନେଶ୍ୱରରୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ବହୁତ ଲୋକ ଏଠି ରୁଣ୍ଡ ହୁଅନ୍ତି ଏବଂ ମେଳନଟି ମହା ସମାରୋହରେ ହୁଏ ଆମର ଏଇ ଶ୍ରୀ ଶ୍ରୀ ସୋମନାଥ ଦେବ ପୀଠରେ ଆମର ଜାମୁକୋଳି ମହାଲକ୍ଷ୍ମୀ ଯୁବକ ସଂଘ ଡ୍ରାମାଟିକ୍ ପିଲା 60ରୁ 70 ପିଲା ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ତତ୍ତ୍ୱାବଧାନରେ ଏଠାରେ ଫିଷ୍ଟ ହେଉଛି ଫିଷ୍ଟର ଆୟୋଜନ ହେଉଛି ଏବଂ ସବୁ ଗାଦରିଂ କରୁଛନ୍ତି ଏବଂ ମେଳନ ପରିଭ୍ରମଣ କରି ଭଲ ମନ୍ଦ ବୁଝୁଛନ୍ତି ଏବଂ ଅସୁବିଧା ସୁବିଧା ଦେଖି ତାଙ୍କୁ ସୁଧାରୁଛନ୍ତି ହୋଲିର ମେଳନ ଧଳା ହେଇକି ଗଲ ନାଲି ହେଇକି ଆଇଲ ଆଜିର ଆଜି ନାଲି ହେବାର ଗୋଟେ ହୋଲି ଯାଇଥିଲା ଆମେ ନାଲି ହେଇଥିଲୁ ଆଜି ହେଉଛି ଆମ ଅଞ୍ଚଳର ଆମ ଓଡ଼ିଶାର ଏକ ସ୍ୱତନ୍ତ୍ର ମେଳନ ପଞ୍ଚୁଦଳ ମେଳନ ହରିରାଜପୁର ବାବା ସୋମନାଥଙ୍କ ମେଳନ ଅବିରର ମେଳନ ସବୁ ଠାକୁରଙ୍କ ଉପରେ ଅବିର ପକେଇଲୁ ତା ସାଙ୍ଗେ ନିଜେ ଅବିର ପକେଇଲୁ ଆମେ କ'ଣ ପକେଇବୁ ଧାଡ଼ିକି ଧାଡ଼ି ଏତେ ଲୋକ ଯାମେ ମନୁ କ'ଣ ଫଗୁ କୁଆଡ଼ୁ ଉପରୁ ହେଉଛି କାନେ ନାକରେ ପଶିଯାଉଛି ହଜାର ହଜାର ଲୋକଙ୍କ ସମାଗମ ହଜାର ହଜାର ନୁହଁ ଲକ୍ଷ ଲକ୍ଷ ଏବେ ତ ଆରମ୍ଭ ମାତ୍ର ସନ୍ଧ୍ୟା ବେଳକୁ ଆହୁରି ଜନଗହଳି ହେବ କ'ଣ କୁହାଯାଏ ଅବିରର ମେଳନ ତ ମେଳନ ଆକ୍ଚୁଆଲି ଆକୁ ମୁଁ ପିଲାବେଳୁ ଶୁଣିଛି ମୋ ଜେଜେମା ହେରିକା କୁହନ୍ତି ସବୁ ହାଣ୍ଡି ଭଙ୍ଗା ଜାତ ମାଟି ହାଣ୍ଡି କିଣାଯାଏ ମାଟି ହାଣ୍ଡିରେ ରୋଷେଇ ହେବ ସେଇଟା ହାଣ୍ଡିଟା ଭଙ୍ଗାଯାଏ ମୁଁ ଯେତିକି ଜାଣିଛି ପିଲାବେଳୁ କିନ୍ତୁ ଲକ୍ଷ ଲକ୍ଷ ଲୋକ ସେତେବେଳେ ଥାନ୍ତି ବାଣ ତ ପୁରା ପ୍ରବଳ ବାଣ ଗୋଟେ ଦିନ ପୁରା ଚାଲିବ ଆଜିଠୁ ଆହୁରି 15 ଦିନ ପର୍ଯ୍ୟନ୍ତ ବି ଚାଲିବ ଆଜି ହେଉଛି ଦିଅ ମେଳନ ଜୟ ଜଗନ୍ନାଥ
କୋଟାଳିଆ ଜାଣିଲୁ କାଟାଟେ କୋଟାଳିଆ କରିବା ଆଗରୁ କୋଟାଳିଆ ଜବରଦସ୍ତ ହଉଛି ଲୋକ ପ୍ରବଳ ହେଲାଣି ଆଜି। ଏଇଠି ମେଳନ ଆମ ଭୋଜିଟା ଏଇଠି ହଉଛି ଗଛ ମୂଳେ ଆଉ। ଭୋଜିଟା ଏଇ ଗଛ ମୂଳେ ହଉଛି ଆଉ। ଭାଇବ୍ସଟା ପୁରା ଅଲଗା ପ୍ରକାର ଅଛି, ପୁରା ଭିଉ ଜବରଦସ୍ତ, ପୁରା ମେଳନ ଫିଲ୍ ହଉଛି। ପଥର ମୁଣ୍ଡି ଆଉ ଚୁଙ୍ଗୁଡି ପଡିକି ଡାଲମାଟା ରେଡି ପୁରା। ସବୁ ତ ଭଜା ଖାଇଦେବ, ଡାଲମାରେ କଣ ପଡିବ? ଡାଲମାର ପଡିବନି ଖାଲି ଚୁଙ୍ଗୁଡି ବସିଛି ଆଉ। ଖାଲି ଚୁଙ୍ଗୁଡି ଡାଲି। ଇଆଡେ ଆସ ନନା। ବର୍ଷା ହେଲେ ଜଲ୍ଦି ଖାଇବା ଚାଲ। କିଛି ନାହିଁ, ହରିଦାସପୁର ପଞ୍ଚୁଦଳ ଆଜି ମେଘ ବର୍ଷା ସବୁ ଆଜି ଚଲିବ। ବର୍ତ୍ତମାନ 1:30 ହେଲା। ଲୋକ ଦେଖୁଛନ୍ତି କୋଉ ଭଳିଆ ଗହଳି ବଢିଲାଣି। ଆସ୍ତେ ଆସ୍ତେ ବଢି ବଢି ଚାଲିବ। ପ୍ରବଳ ଜାମ୍ ହେଲାଣି ଭିତରେ। ଠାକୁରଙ୍କ ପାଖକୁ ତ ଯାଇ ହଉନି ଏତେ ଜାମ୍। ଆମେ ତ ଏପଟେ ଭୋଜି କରୁଛୁ ଆଉ। ରୋଷେଇଟା ସରିଗଲାଣି, ଖାଲି ଚୁଙ୍ଗୁଡ଼ି ଭଜା ହଉଛି, ଚୁଙ୍ଗୁଡ଼ି ପଡ଼ିଯାଇଛି, ଖାଲି ପଥର ମୁଣ୍ଡି ଭଜା ହଉଛି, ଖିଆ ହବ ଆଉ। ଶୁଖୁଆ, ଡାଲମା, ଭାତ, ସାଲାଡ।